ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଦୋକାନ ବର୍ଡ଼ର। ଆଉ ଯେଉଁମାନଙ୍କୁ ବି ବ୍ଲାଉଜ୍ ସିଲେଇ କରିବାର ଅଛି, ଚୁଡ଼ିଦାର, ଯାହା କିଛି ବି, ଯେକୌଣସି ପ୍ରକାର ଯେ ବ୍ଲାଉଜ୍ ଡିଜାଇନ୍ ସିଲେଇ କରିବାର ଅଛି, ତ ଏହି ଆଡ୍ରେସ୍ରେ ନିହାତି ଭାବରେ ମୋ ସହ ଯୋଗାଯୋଗ କରିବେ। ଏଠି ତଳେ ବି ଦେଖନ୍ତୁ, ମୋ ଫୋନ୍ ନମ୍ବର ଦିଆହେଇଛି ବର୍ଡ଼ର ତଳେ। ତ ଏଇ ଆଡ୍ରେସ୍ରେ ଆସିବେ। ଇଏ ହେଉଛି ଛୋଟିଆ ଦୋକାନଟା ମୋର, ଯାହାକି ଘର ଭିତରେ ହିଁ ହେଇଛି ଆଉ ବାହାରେ ନାହିଁ। ଭଏସ୍ ଟିକେ କ୍ଲିୟର୍ ଶୁଭା ଯାଉନଥିବ, କାହିଁକିନା ରାସ୍ତା ତଳଟା ନା, ତ ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି। ଦେଖନ୍ତୁ, ଇଏ ମୋ ଘର ଭିତରେ ହିଁ ଛୋଟିଆ ଦୋକାନ ଟାଇପ୍ର ଟିକେ କରିଛି ଏଇ ବର୍ଡ଼ରଟା। ଯେଉଁମାନେ ବି ଆସିବେ, ନିହାତି ଭାବରେ ଏଇ ଆଡ୍ରେସ୍ରେ ଆସିକି ପହଞ୍ଚିବେ। ଦେଖନ୍ତୁ ଆଜ୍ଞା, ହେଉଛି ମୋ ଘର ଭିତରେ ହିଁ ମୁଁ ଇଏ କରିଛି। ଆଉ କାହିଁକିନା ବାହାରେ ତ ଯାହା ଯେମିତି ଦୋକାନ ଫୋକାନ ଭଡ଼ା ନେଲେ, ଯାହା କଲେ ବି ଟିକେ ଅଧିକା ପଇସା ଭଡ଼ା କହିବେ। ସେତିକି ଭଡ଼ା ଦେଇକି ବାହାରେ ଦୋକାନ କରିବା ସିଷ୍ଟମ୍ରେ ହିଁ ନାହିଁ ମୁଁ ଏବେ। ଇଏ ହେଉଛି ପେଟ୍ରୋଲ ପମ୍ପ ଛକରୁ ଲଦପଙ୍ଗା ଯିବା ରାସ୍ତା। ଲଦପଙ୍ଗା ଯିବା ରାସ୍ତାରେ ସାମ୍ନାରେ ହିଁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସବୁ ବ୍ଲାଉଜ୍ ସାଇଜ୍। ମାନେ ଯାହାକୁ ଯେଉଁ ସାଇଜ୍ର ବ୍ଲାଉଜ୍ ପ୍ୟାଟର୍ନ ବି ଦରକାର ବି, ଯିଏ ଯେଉଁ ସାଇଜ୍ର ସିଲେଇ ବି କରିବାକୁ ଚାହୁଁଛନ୍ତି, ସେ ଏଇଠି ଆଣିକି ଦେଇକି ସିଲେଇ ବି କରିପାରିବେ। ଆଉ ଯଦି ପ୍ୟାଟର୍ନ ବି ଦରକାର ଆପଣମାନଙ୍କୁ, ତ ନିହାତି ଅର୍ଡ଼ର ବି କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ସାଇଜ୍ ଅଛି ଏଇଠି। 28ରୁ 50 ପର୍ଯ୍ୟନ୍ତ ତ ମୁଁ କାଟିଂ କରିକି ଦେଉଛି। ତାଠୁ ବି ଯଦି କାହାକୁ ଅଧିକାର ଦରକାର କି କମ୍ରେ ଦରକାର, ତ କହିବେ, ନିହାତି ଭାବରେ କଟିଂ କରିକି ଦେବି। ଆଉ ଖାଲି କଟୋରୀ ବ୍ଲାଉଜ୍ ନାହିଁ, ବହୁତ ବିଭିନ୍ନ ଡିଜାଇନର ବ୍ଲାଉଜ୍ ଅଛି। ପ୍ରିନ୍ସେସ୍ କଟିଂର ବି, କଲର୍ ପଟିର ବି, ମାନେ ଭି କଟ୍ର ବି, ଏମିତି ସବୁ ଅଛି। ତ ସେଇ ହିସାବରେ ଯିଏ ଯେଉଁ ସାଇଜ୍ର, ଯାହାକୁ ଯେଉଁ ଭଳି ପ୍ୟାଟର୍ନ ଦରକାର କହିବେ, ନିହାତି ଭାବରେ ମୁଁ ଦେବି କାଟିକିରି। ଦେଖନ୍ତୁ, ଇଏ ହେଉଛି କଟୋରୀ ସାଇଜ୍ ବ୍ଲାଉଜ୍ର, ମାନେ କଟୋରୀ ବ୍ଲାଉଜ୍ର 28 ନମ୍ବର ସାଇଜ୍। ଦେଖନ୍ତୁ ଠିକ୍ ସେ, କାହିଁକିନା ଭିଡ଼ିଓ କରିବା ପାଇଁ କେହି ନାହାନ୍ତି, ତ ସେଥିପାଇଁ କ୍ଲିୟର୍ ଦେଖାଯାଉନି, ନିଜେ ନିଜେ କରିବା ପାଇଁ ପଡ଼ୁଛି। ଏଇଟା ହେଉଛି ତା'ର ବ୍ୟାକ୍ ସାଇଡ଼୍। ଆଉ ଇଏ ହେଉଛି 28 ସାଇଜ୍ ବ୍ଲାଉଜ୍ର ସ୍ଲିଭ୍ ଏଇଭଳି। ଏଇଟା ଟିକେ ଆଗପଟେ ଅପ୍ ଆଣ୍ଡ ଡାଉନ୍ ଆସିବ। ଆଉ ଇଏ ହେଉଛି କଟୋରୀର ଫାଷ୍ଟ 1.1 ପାର୍ଟ ୱାନ୍ଟା। ଆଉ ଇଏ ହେଉଛି 2 ନମ୍ବର ପାର୍ଟ କଟୋରୀ ବ୍ଲାଉଜ୍ର। ଆଉ ଇଏ ହେଉଛି, ଏଇଟା ଗୋଟେ ହେଉଛି ସାଇଡ଼୍ ପଟିଟା, ସ୍ଲିଭ୍ ସାଇଡ଼୍ର ଫ୍ରଣ୍ଟ ସାଇଡ଼୍ ରହିବ ଇଏ। ଆଉ ଇଏ ହେଉଛି ଆଗ ପଟର ପଟିଟା, ଆଗ ପଟେ ଯେଉଁଟା ରହିବ କି ବଟାମ ପଟି ସାଇଡ଼୍ରେ କଟୋରୀ ତଳକୁ, ସେଇଟା ହେଉଛି ପଟି। ଇଏ ହେଉଛି 28 ନମ୍ବର ବ୍ଲାଉଜ୍ର ପ୍ୟାଟର୍ନ। ଏଇଥିରେ ମୁଁ ଛୋଟ ସାଇଜ୍ର ସ୍ଲିଭ୍ଟା ଖାଲି କାଟିଛି, କିନ୍ତୁ ଯଦି ଆଉ କାହାକୁ ଏକ୍ସଟ୍ରା ବି ଦରକାର ପଡ଼େ, ଫୁଲ୍ ହ୍ୟାଣ୍ଡ ହଉ କି ଟିକେ ଲମ୍ବା ସାଇଜ୍ ହଉ ସ୍ଲିଭ୍, ସେଇ ଅନୁସାରେ ମୁଁ କାଟିକି ଦିଏ। ଯଦି ସାଇଜ୍ର ଯାହାକୁ ବି ପ୍ୟାଟର୍ନ ଦରକାର, ତ ନିହାତି ଭାବରେ ଯେଉଁ ସାଇଜ୍ର ବି କରିବେ, 5ଟା ଅର୍ଡ଼ର କରିବେ, ଯେଉଁ ଯେଉଁ ପ୍ରକାର ସାଇଜ୍ ଦରକାର। ବିଭିନ୍ନ ପ୍ରକାର ସାଇଜ୍ ତ ଅଛି, ଆପଣମାନଙ୍କୁ ଦେଖେଇଲି। ଆହୁରି ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ମାପର 34 ସାଇଜ୍ର କଟୋରୀ ସାଇଜ୍ ବ୍ଲାଉଜ୍। ଦେଖନ୍ତୁ, ମୁଁ ପଟି କାଟିକି ରଖିଛି, ପ୍ୟାଟର୍ନ ପଠା ହେବ ଏଇଟା। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ର ସ୍ଲିଭ୍ ପାଖ ଯେଉଁଟା ରହିବ। ଆଉ ଇଏ ହେଉଛି ତା'ର କଟୋରୀ, ମାନେ ଫାଷ୍ଟ ୱାନ୍ ଆଉ ଟୁ, ଦୁଇଟା କଟୋରୀ ଏଇଟା ରହିବ, ଜଏଣ୍ଟ ହେଇକି ସିଲା ହେବ। ଆଉ ଇଏ ହେଉଛି ତା'ର ତଳ ପଟିଟା, କଟୋରୀ ତଳକୁ ଯେଉଁ ରହିବ ପଟି, ସେଇ ପଟି। ଆଉ ଏଇଟା ରହିଲା, ଇଏ ହେଉଛି ତା'ର ସ୍ଲିଭ୍, ଯାହା ଟିକେ ଅପ୍ ଆଣ୍ଡ ଡାଉନ୍ ଅଛି। ଦେଖିପାରୁଥିବେ ଆପଣମାନେ ବି, ଏଇଟା କ୍ଲିୟର୍ ଦେଖାଯାଉଛି। ଦେଖନ୍ତୁ, ଅପ୍ ଆଣ୍ଡ ଡାଉନ୍ ରହିବ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦେଖିକିରି। ଆମର ଏଇଠି ମେନ୍ ରୋଡ଼ ସାଇଡ଼୍ଟା ନା, ତ ଟିକେ ଅଧିକା ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି, ତ ସେଇଥିପାଇଁ ବୋଲିକି ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଏଠି ଇଏ କରିବା ପାଇଁ ବୋଲିକିରି, ସାଉଣ୍ଡ କ୍ଲିୟର୍ ଆସୁନି। ଇଏ ଦେଖନ୍ତୁ କଟୋରୀ ସାଇଜ୍ର, ଇଏ ହେଉଛି ଫ୍ରଣ୍ଟ ପଟର। ଆଗ ପଟର ଯେଉଁ କଟୋରୀଟା ଆମର ଜଏଣ୍ଟ ହେବ, ଏଇ ଡବଲ୍ କଟୋରୀ ନ ଦେଇକିରି ବି ସିଙ୍ଗଲ୍ କଟୋରୀ ବି ଯଦି ଚାହିଁବେ ଦେଇପାରିବେ, ଯାହାକୁ କି ଇଏ ସୁରାଟ କଟିଂ କହନ୍ତି। ଇଏ ବି ହେଉଛି ଗୋଟେ ପ୍ରକାର ଡିଜାଇନ୍। ୟାକୁ ଏଇଠି ଏଇଭଳି ଆଟାଚ୍ କରାହୁଏ। ଏ ବ୍ଲାଉଜ୍ ବି ବହୁତ ଭଲ ଫିଟିଂ ହୁଏ। ତ ଯାହାକୁ ବି ଏଇଭଳିଆ ଏକ୍ସଟ୍ରା ପ୍ୟାଟର୍ନ ଦରକାର ପଡ଼ିବ, ନିହାତି ଭାବରେ ମୁଁ ଦେବି କାଟିକି। ତ ଦେଖିକି ଯିଏ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଅତି ଶୀଘ୍ର ଅର୍ଡ଼ର କରନ୍ତୁ। କିନ୍ତୁ ଗୋଟାଏ ଦୁଇଟା ଅର୍ଡ଼ର କରିବେନି, ଯିଏ ବି କରିବେ 5ଟାରୁ ଅଧିକା ହିଁ ଅର୍ଡ଼ର କରିବେ। ଆଉ ଗୋଟେ ସାଇଜ୍ ବ୍ଲାଉଜ୍ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ ଟିକେ। ଦେଖନ୍ତୁ, ସେହିପରି ଇଏ ହେଉଛି 32 ସାଇଜ୍ ବ୍ଲାଉଜ୍। ଇଏ ହେଉଛି 32ର। ଇଏ ବି ସେଇଭଳି କଟୋରୀ ବ୍ଲାଉଜ୍। ଇଏ ହେଉଛି ସ୍ଲିଭ୍ ସାଇଡ଼୍ର। ଦେଖନ୍ତୁ, ଇଏ ସ୍ଲିଭ୍ ସାଇଡ଼୍ ରହିବ। ଆଉ ଡବଲ୍ କଟୋରୀ ବି ୟୁଜ୍ କରିପାରିବେ। ଏଇଟା ହେଉଛି ଡବଲ୍ କଟୋରୀର। ତ ଡବଲ୍ କଟୋରୀ ଯଦି ନ କଲେ ବି ସିଙ୍ଗଲର ବି ତା'ର କଟୋରୀ ଅଲଗା ରହୁଛି। ଦେଖନ୍ତୁ, ସେଇଟା ତ ଗୋଟେ ଦେଖାଉଥିଲି ଆପଣଙ୍କୁ ଗୋଟେ ଅଲଗା ଡିଜାଇନ୍ କଟୋରୀ, କିନ୍ତୁ ଇଏ ବି ହେଉଛି ଗୋଟେ କଟୋରୀ, କାହିଁକିନା ଆକୁ କ୍ରସ୍ ମାର୍କ ଯେଉଁ ଚିହ୍ନ ଦେଇଛି ମୁଁ, ଏଇଥିରେ ଆପଣଙ୍କୁ ସିଲେଇ କରିବାକୁ ପଡ଼ିବ ଏଇ ହିସାବରେ। ଇଏ ବି ଗୋଟେ କଟୋରୀ ବ୍ଲାଉଜ୍। ଆଉ କଟୋରୀ ବ୍ଲାଉଜ୍ର ଇଏ ହେଉଛି ତଳ ପଟିଟା। ଇଏ ହେଉଛି ତଳ ପଟିଟା, ଇଏ ହେଉଛି ତା'ର ସ୍ଲିଭ୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଛୋଟିଆ ଦୋକାନଟେ। ଆଉ ଯେଉଁମାନେ ବି ସିଲେଇ ଦେବାକୁ ଚାହୁଁଛନ୍ତି, ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରିବାକୁ ଚାହୁଁଛନ୍ତି, ଚୁଡ଼ିଦାର ହଉ, ବ୍ଲାଉଜ୍ ହଉ, ଯାହା ବି, ତ ନିହାତି ଭାବରେ ଦେବେ। ଯାହାକୁ ଯେଉଁ ଜିନିଷ ବି ଦରକାର, ଆସିକି ନେବାକୁ ଚାହିଁଲେ ବି, ଲେସ୍ ହେରିକା, ସୂତା, ଲେସ୍, ବଟମ୍, ଖାଜ, ଏଇ ଯେଉଁ ଝୁମକା ସବୁ ଅଛି ଏଇଠି। ଅସ୍ତ୍ର କପଡ଼ା, ଫଲ୍ସ କପଡ଼ା ସବୁ ଅଛି। ଯାହାକୁ ଯଦି ଦରକାର ଏକ୍ସଟ୍ରା ନେବା ପାଇଁ, ଆଗେ ନିହାତି ନେଇପାରିବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟିଆ ଦୋକାନ, ମାନେ ମେସିନ୍ ଦୋକାନ। ଆଉ ଏଇଠାରେ ମୁଁ ଟ୍ରେନିଂ ବି ଦିଏ ପିଲାଙ୍କୁ। ଯେଉଁମାନେ ବି ଆସିକି ଜଏନିଂ ହୁଅନ୍ତି ନୂଆରେ, ଟ୍ରେନିଂ ବି ନିଅନ୍ତି। ଦେଖନ୍ତୁ, ଏଇଠି ସବୁ ମୁଁ ଏଇଭଳି ଲେସ୍ ଆଉ ଅସ୍ତ୍ର କପଡ଼ା ସବୁ ରଖିଛି। ତାପରେ ବ୍ଲାଉଜରେ ଡିଜାଇନ୍ ଦେବା ପାଇଁ ବୋଲିକିରି ସବୁ ଝୁମକା ଫୁମକା ସବୁ ଅଛି ଏଇଠି। ଦେଖନ୍ତୁ, ବକ୍ସ ଭିତରେ ପ୍ୟାକ୍ କରିକିରି ସବୁ ଏଇଭଳି ଜିନିଷ ଅଛି। ଯାହାକୁ ବି ଯେଉଁ ଜିନିଷ ଦରକାର, କୁଆଡ଼େ ଯିବାକୁ ପଡ଼ିବନି, ଏଇଠି ହିଁ ସବୁ ମିଳିଯିବ। ଦେଖନ୍ତୁ, ଏଇଭଳି ସବୁ ଲେସ୍ ବିଭିନ୍ନ ପ୍ରକାର ଡିଜାଇନର। ଏଗୁଡ଼ାକ ହେଉଛି ସବୁ ସୂତା ପେଟି, ମାନେ ସୂତା ସବୁ। ଦେଖନ୍ତୁ, ଏଇଭଳିଆ ସୂତା ପ୍ୟାକିଂ ହେଇକିରି ଅଛି। ଯେକୌଣସି କଲର୍ର ବି ମିଳିପାରିବ। ଏଠାରେ ସବୁ ମାନେ ଯେଉଁ ବ୍ଲାଉଜ୍ ପାଇପିନ୍ ଦିଆ ହୁଏ, ପାଇପିନ୍, ହୁକ୍, ବଟମ୍, ତାପରେ ଚୁଡ଼ିଦାର ଯେଉଁ ପେଣ୍ଟରେ ଯେଉଁ ପଟି ପଡ଼େ, ସେସବୁ ବିଭିନ୍ନ ପ୍ରକାର ଲେସ୍ ଡିଜାଇନ୍ ଅଛି। ଡୋରି, ଏଇଟା ସବୁ ହେଉଛି ଡୋରି, କଲର୍ ଭେରାଇଟିର ଡୋରି ସବୁ। ଆଉ ଏପଟେ ଅଛି ଯେଉଁ ଏଇଟା ସବୁ ହେଉଛି ଲେସ୍, ମାନେ ଯାହାକୁ ଯେଉଁ କଲର୍ ଲେସ୍ ଦରକାର, ସବୁ ଏଇଠି ଆଭେଲେବୁଲ୍ ଅଛି। ବହୁତ ଅଧିକା ରଖିନି, କିନ୍ତୁ କମ୍ କମ୍ ରଖିଛି। ତଥାପି ବହୁତ ଭେରାଇଟିର ଅଛି ସବୁ ସାମାନ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସବୁ ମାନେ ଝୁମକା, ଯାହାକି ବ୍ଲାଉଜରେ ଡିଜାଇନ୍ ଦେବା ପାଇଁ ଲଗା ହୁଏ। ଏଇଭଳି ସବୁ ବିଭିନ୍ନ ପ୍ରକାର ଡିଜାଇନର ଅଛି। ଏଗୁଡ଼ାକ ସବୁ ଯାହା ଏବେ ଟିକେ ଅଧିକା ଚାଲିଛି, ଏସବୁ ଅଧିକା ଚାଲିଛି। ଆଉ ଏଇ ଫିତା ଗୁଡ଼ାକ ତ ଏବେ ସବୁ ନୂଆରେ ଚାଲିଛି। ଆଉ ସବୁ ଡିଜାଇନ୍ ଡୋରିରେ ଲଗା ହେଉଛି ବ୍ଲାଉଜ ଡିଜାଇନ୍ ପାଇଁ ବୋଲିକି। ଏଗୁଡ଼ାକ ହେଉଛି ଯେଉଁ ମୋତିମାଳି ସବୁ, ଲେହେଙ୍ଗା ବା ଯେକୌଣସି କ୍ୱାଲିଟି ବ୍ଲାଉଜ ଫ୍ଲାଉଜରେ ପକାଇ ପାରିବେ। ଦେଖନ୍ତୁ, ଏଇଭଳି ସବୁ ଅଛି। ଆଉ ଏରାକ ଟିକେ ହେଉଛି ଅଧିକା କ୍ୱାଲିଟିର। ଏରାକ ସବୁ ମାନେ ବହୁତ ଟିକେ ଭଲ ଲାଗେ ଏଗୁଡ଼ାକ ପକାଇଲେ, କିନ୍ତୁ ଟିକେ ରେଟ୍ ଅଧିକା ପଡ଼େ। ଏଇଭଳି ସବୁ ସାମାନ ଅଛି ଏଇଠି। ଆହୁରି ବି ଅଛି ବକ୍ସରେ, ମୁଁ ବାହାର କରିନି। ଏବେ ଅଳ୍ପ କିଛି ବାହାର କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମେସିନ୍। ଆଉ ଏଇ ତ ଦେଖେଇଲି ଆପଣମାନଙ୍କୁ ଦୋକାନ। ଆଉ ଏଇଠି ବସିକିରି ଯାହା ମୁଁ ସିଲାସିଲି କରେ। ଘର ପଟେ ବି ଆଉ ଦୁଇଟା ମେସିନ୍ ଅଛି। ଦୁଇଟା ମେସିନ୍ ଆଣିବା ପାଇଁ ଏବେ ଇଏ କରିଛି, କିନ୍ତୁ ଆଣିନି। ଯାହା ଦେଖେଇଥିଲି ଆପଣମାନଙ୍କୁ ବି ହେଉଛି ବ୍ଲାଉଜ୍ ସାଇଜ୍। ଆଉ ଏଇଭଳି ସବୁ ବିଭିନ୍ନ ପ୍ରକାର ସାଇଜ୍ର ପ୍ୟାଟର୍ନ ସବୁ କାଟିକି ପୋଷ୍ଟାଲରେ ପଠାଉଛି। ଯାହାକୁ ବି ଦରକାର, ନିହାତି ଭାବରେ ମୋତେ କହିବେ। ଆଉ 5ଟାରୁ ଅଧିକା ହିଁ ଅର୍ଡ଼ର କରିବେ, ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି। ତ ଗୋଟାଏ ଦୁଇଟା କଲା ଆସିକି ପୋଷ୍ଟାଲ ଚାର୍ଜେସ୍ ଟିକେ ଅଧିକା ଲାଗୁଛି। ଦୋକାନ ମାନେ ବାହାରେ ମୁଁ କେଉଁଠି ଇଏ କରିନି। ଘର ଭିତରେ ବି ଦେଖୁଥିବେ ଆପଣମାନେ, ପୁରା ଘର ବି ବାରି ପର୍ଯ୍ୟନ୍ତ ଦେଖାହେଉଛି, ଅଗଣା ପର୍ଯ୍ୟନ୍ତ। ଆଉ ଯାହାକୁ ବି ସିଲେଇ କରିବାର ଅଛି, ଦେବାର ଅଛି ସିଲେଇ କରିବା ପାଇଁ ବୋଲି, ନିହାତି ଭାବରେ ଏଠିକି ଦେଇପାରିବେ। ଆଉ ଯିଏ ବି ଏଠି ଆସି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ସିଲେଇ ଶିଖିପାରିବେ। ଗୋଟେ ମାସରେ ଶିଖିବାକୁ ଚାହିଁଲେ ଶିଖିପାରିବେ, 3 ମାସରେ ଶିଖିବାକୁ ଚାହିଁଲେ ଶିଖିପାରିବେ। ସେମିତି କିଛି ଇଏ ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ, ଯେଉଁ ହିସାବରେ ଶିଖିବାକୁ ଚାହିଁବେ, ଆପଣଙ୍କ ଟାଇମ୍ ଅନୁସାରେ ସିଲେଇ ଶିଖେଇଦେବି। ଆଉ ଯାହାର ବି ଇଣ୍ଟରେଷ୍ଟ ଅଛି ମେସିନ୍ କାମ କରିବା ପାଇଁ, ତ ନିହାତି ଭାବରେ ମୋ ସହ କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯାହା ବି ଭୁଲ ଭଟିକା ରହୁଛି, ତା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯାହାକୁ ବି ଏଇଭଳି ପ୍ୟାଟର୍ନ ସବୁ ଦରକାର ଆଜ୍ଞା, ନିହାତି ଭାବରେ ମୋତେ କହିବେ, ମୁଁ ପଠାଇଦେବି। ଆପଣଙ୍କ ଆଡ୍ରେସ୍ ଠିକ୍ ସେ ଦେବେ। ଆଉ ଆଡ୍ରେସ୍ ଭୁଲ ଭାଲ ହେଇଗଲେ ଭୁଲ ଆଡ୍ରେସ୍ରେ ପଳେଇବ। ପେମେଣ୍ଟଟା ଅନଲାଇନ୍ କରିବା ପାଇଁ ପଡ଼େ। ଆଉ ନିହାତି ଭାବରେ ମୁଁ ସମସ୍ତଙ୍କୁ କହିବି, ଯଦି ବ୍ଲାଉଜ୍ ପ୍ୟାଟର୍ନ ଅର୍ଡ଼ର କରିବାକୁ ଚାହୁଁଛନ୍ତି କି ଚୁଡ଼ିଦାର ହେଉ କି ଯେକୌଣସି ଷ୍ଟିଚିଂର ପ୍ୟାଟର୍ନ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ମୋ ସହ ଯୋଗାଯୋଗ କରିବେ। ମୁଁ ଯେଉଁ ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, ସେଇଥିରେ କେହି କଲ୍ କରିବେନି ଆଜ୍ଞା, ଦୟାକରି ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆଉ ଯାହାକୁ ଯେତେଟା ପ୍ୟାଟର୍ନ ଦରକାର, ସେ ଅନୁସାରେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁ ପ୍ରକାର, ଯେଉଁ ଷ୍ଟିଚିଂର ପ୍ୟାଟର୍ନ ଦରକାର ଆପଣଙ୍କୁ କହିଲେ, ମୁଁ ସେଇ ଅନୁସାରେ କାଟିକି ଦେବି। କାହିଁକିନା ଏଇଠି ଆମର ସେତିକି କ୍ଲିୟର ଭିଡ଼ିଓ କରି ହେଉନି କି ଭିଡ଼ିଓ କରିବା ପାଇଁ ବି କେହି ନାହାନ୍ତି। କାହିଁକିନା ରାସ୍ତା ତଡ଼ଟା, ସାଉଣ୍ଡ ବି ଏପଟ ସେପଟ ହେଇଯାଉଛି ଟିକେ, ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି। ତ ନିହାତି ଭାବରେ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ନିହାତି ଭାବରେ କିଛି ବାଟ ଆଗକୁ ଯାଇପାରିବି ବୋଲି ବିଶ୍ୱାସ ଅଛି। ତ ରହୁଛି ଆଜ୍ଞା, ନମସ୍କାର।